ନମସ୍କାର ଜୟ ଜଗନ୍ନାଥ ଆଜି ସତେଇଶ ଜାନୁଆରୀ ଶୁକ୍ରବାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବରଟି ସୁଲେଇପାଟ୍ ଡ୍ୟାମ୍ଠାରେ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ ସୂଚନା ମୁତାବକ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକର ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନେଇ ଏକ ବନ୍ଧୁ ମିଳନ ଏବଂ ବୈଠକ ଅନୁଷ୍ଠିତ ହୋଇଯାଇଛି ଭାରତୀ ହାସଦାଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏହି ବୈଠକରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜିଲ୍ଲା ପରିଷଦମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ବହଡ଼ାଗଡ଼ା ବଜାର ନିକଟରେ পিটি হৈ অলটিলা ট্ৰাক্টৰ সূচনা মুতক এক ট্ৰাক্টৰ জামছলা পটু আছুবা সময়ত কোনো কাৰণৰ ভাৰসাম্য হৰাই বহাগ বজাৰ নিকটেৰে ৰড ডিভাইডৰক ধকা দে ৰাস্তা উপৰ অলটি পাৰিছিল তে দুৰ্ঘটনাৰে ট্ৰাক্টৰ ড্ৰাইভৰ অলপকৈ বৰ্তি যাইছিলে স্থানীয় লোকমানকৰ সূচনা মুতক ড্ৰাইভৰ জশাশক্ত অৱস্থাৰে ভাৰসাম্য হৰাই ৰড ডিভাইডৰ কু ধকা খবৰ ঝাৰপখৰিয়া ভূৰচাণী বা নিকটৰে দুই বাইক মধ্য ধকা জনে আ ରାତ୍ର ସମୟରେ ଏକ ବାଇକ୍ ବମ୍ବେ ଛକପଟୁ ଆସୁଥିବା ସମୟରେ ଅନ୍ୟ ଏକ ବାଇକ୍ ପଶ୍ଚିମବଙ୍ଗ ନମ୍ବରବିଷ୍ଟ ହୋଟେଲରୁ ହଠାତ୍ ଜାତୀୟ ରାଜପଥ ଉପରକୁ ଉଠୁଥିବା ବେଳେ ବମ୍ବେ ଛକ ପଟୁ ଆସୁଥିବା ବାଇକ୍ ଧକ୍କା ଦେଇଥିଲା ଫଳରେ ଜଣେ ବାଇକ୍ ଆରୋହୀ ଆହତ ହୋଇଥିବା ଜଣାପଡ଼ିଛି ତେବେ ଆହତ ହୋଇଥିବା ଆରୋହୀ ଜଣକ ହେଲେ ସାତମା ଅଞ୍ଚଳର ସ୍ଥାନୀୟ ଲୋକମାନେ ପହଞ୍ଚି ଆହତ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ ପରବର୍ତ୍ତୀ ଖବର ଲକ୍ଷ୍ମୀ ବସି ଲକ୍ଷ୍ମୀପ୍ରଷ୍ଠାରେ ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଲା ବାଇକ୍ ଆରୋହୀ ଗୁରୁତର ବାରିପଦା ସଦର ଅନ୍ତର୍ଗତ ଲକ୍ଷ୍ମୀପ୍ରଷ୍ଠାରେ ଅପରାହ୍ନ ସମୟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇଛନ୍ତି ସ୍ଥାନୀୟ ଲୋକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି କରିଥିଲେ ବର୍ତ୍ତମାନ ତାଙ୍କର ଚିକିତ୍ସା ପିଆର୍ଏମ୍ ମେଡ଼ିକାଲରେ ଚାଲିଛି ପରବର୍ତ୍ତୀ ଖବର ବଡ଼ଚାଟ୍ରା ଛକ ନିକଟରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ଆହତ ସୂଚନା ମୁତାବକ ମୟୂରଭଞ୍ଜ ଜିଲ୍ଲା ସାରସ୍କଳା ବ୍ଲକ ଅନ୍ତର୍ଗତ ବଡ଼ଚାଟ୍ରା ଛକ ନିକଟରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ଆହତ ହୋଇଥିବା ଜଣାପଡ଼ିଛି ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ ଏକ ବାଇକ୍ ବଡ଼ଚାଟ୍ରା ଛକ ନିକଟରେ ବମ୍ବେ ଛକ ପଟୁ ଆସୁଥିବା ସମୟରେ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା ଫଳରେ ସାଇକେଲ ଆରୋହୀ ଜଣକ ରାସ୍ତା ତଳକୁ ଛିଟିକି ପଡ଼ିଥିବା ଜଣାପଡ଼ିଛି ବାଇକ୍ଟି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଆରୋହୀଙ୍କୁ স্থানীয় লোক উদ্ধার করে ডাক্তারখানার ভর্তি করে বর্তমান সে সেটার চিকিৎসাধীন অবর্তী খবর আবাস যোজনার হিতধিকারী মানিকার যাঞ্চ করা বারিপদাঠার বিডিও দাবি জনাইলে বিধায়ক প্রকাশ সোরেন ময়ূরভঞ্জ জেলার বিভিন্ন ব্লকরে হিতধিকারী তালিকা প্রকাশ পাইছি এই হিতধিকারী মধ্যে কিপরি যোগ্য হিটাধিকারী মানে বাদ নপড় এবং অযোগ্য হিতধিকারী মানে এখানে জড়িত ন হতে সে তািকা যাঞ্চ করা যাও। এপ্রতি দৃষ্টি দিয়া য ଏ ନେଇ ବାରିପଦା ବିଧାୟକ ପ୍ରକାଶ ସୋରେନ୍ ବାରିପଦା ବିଡ଼ିଓଙ୍କୁ ଏନେଇ ଦାବି ଜଣାଇଛନ୍ତି ଏହି ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି ଏହାର ଅବିକଳ ନକଲ ପଞ୍ଚାୟତରାଜ ବିଭାଗ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରି ପରବର୍ତ୍ତୀ ଖବର ବେତନଟି ଅଠର ନମ୍ବର ଜାତୀୟ ରାଜପଥ ଟେଲିଫୋନ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ବାଲେଶ୍ୱରରୁ ବାରିପଦା ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ବିପରୀତ ଦିଗରୁ ଆସୁଥିବା ମୋଟରସାଇକେଲ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଏଥିରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି ଗୁରୁତର ଆହତ ବାଇକ୍ ଚାଳକ ଜଣକ ହେଉଛନ୍ତି ବୈସିଙ୍ଗା ଥାନା ଅଧୀନ ନୂଆସାହି ଗ୍ରାମର ଅବସରପ୍ରାପ୍ତ ଟ୍ରେଜେରୀ ଅଫିସର ସୁରେନ୍ଦ୍ରନାଥ ସିଂ ସୂଚନା ମୁତାବକ ସୁରେନ୍ଦ୍ରନାଥ ନିଜର ମୋଟରସାଇକେଲ ଯୋଗେ ବେତନଟି ବଜାରରୁ କାମ ସାରି ଘରକୁ ଫେରୁଥିବା ବେଳେ ବାଲେଶ୍ୱରରୁ ବାରିପଦା ଯାଉଥିବା ଘରୋଇ ଯାତ୍ରୀବାହୀ ବସ୍ ମା ଶକ୍ତି ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଦୁର୍ଘଟଣାରେ ସୁରେନ୍ଦ୍ରନାଥ উপরক ছিটিকি পড়ে তলে কচা হয়ে পড়াই বসটি বাইক উপরে চড়ি বাইকটি চকা তলে চাপি হয়ে রাখছিল গুরুতর অবস্থায় সুনেদ্রু প্রথমে বেতনটি ডাক্তারখানার ভর্তি পরে তাঁর অবস্থা সংকটাপন্ন হবু পিআরএম মেডিকালু স্থানান্তরিত করা উভয় মোটরসাইকেল এবং যাত্রীবাহী বসক নিজ হেফাজত নেছি বেতনটি পলিশ পরবর্তী খবর করঞ্জিয়া ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ଆଣି କରଞ୍ଜିଆ ବିଜେପି ପକ୍ଷରୁ ବ୍ଲକ୍ କାର୍ଯ୍ୟାଳୟ ଦାୟୀପତ୍ର ପ୍ରଦାନ ଅଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ବଣ୍ଟନରେ ଦାବି ନେଇ କରଞ୍ଜିଆ ବିଜେପି ପକ୍ଷରୁ ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃପାସିନ୍ଧୁ ମହାନ୍ତ ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଯୁଗଳ କିଶୋର ନାୟକଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ଆଢ଼ାଙ୍କୁ ଦାୟୀପତ୍ର ପ୍ରଦାନ କରିଥିବା ଜଣାଯାଇଛି ପରବର୍ତ୍ତୀ ଖବର ବାରିପଦା ସହର ଲକ୍ଷ୍ମୀପ୍ରଷ୍ଠାରେ ପୁରସ୍କାର ପ୍ରାପ୍ତ ଡ୍ରାଇଭରଙ୍କୁ ଡ୍ରାଇଭର ମହାସଂଘ ତରଫରୁ ସମ୍ବର୍ଦ୍ଧନା ସୂଚନା ମୁତାବକ ଡ୍ରାଇଭର ଭାଇମାନେ ଅଜଣା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥାନ୍ତି ସେମାନଙ୍କୁ ମୟୂରଭଞ୍ଜ ଏସ୍ପି ପ୍ରମାଣପତ୍ର ସହ ଦୁଇ ହଜାର ଟଙ୍କା ପୁରସ୍କାର ପ୍ରଦାନ କରିଥିବା ଜଣାଯାଇଛି ଡ୍ରାଇଭର ମହାସଂଘ ତରଫରୁ ଏହି ପ୍ରମାଣପତ୍ର ଓ ପୁରସ୍କାରପ୍ରାପ୍ତ ଡ୍ରାଇଭରମାନଙ୍କୁ ବାରିପଦା ସଦର ଅନ୍ତର୍ଗତ ଲକ୍ଷ୍ମୀପ୍ରସ୍ତାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ଡ୍ରାଇଭରମାନେ ଭୟଭୀତ ନ ହୋଇ ସେମାନେ କୌଣସି ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଡାକ୍ତରଖାନାରେ ଆଡ଼ମିସନ୍ କରିବାକୁ ଡ୍ରାଇଭର ମହାସଂଘ ତରଫରୁ କୁହାଯାଇଛି ପରବର୍ତ୍ତୀ ଖବର ରାଇରଙ୍ଗପୁର ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ପାଇଁ ଦିଲ୍ଲୀ ଗଲେ କୁସ୍ମି ବ୍ଲକର ତିନି ଜଣ ଶିକ୍ଷକ ସକାଳ ଦଶଟା ସମୟରେ କୁସ୍ମି ବ୍ଲକ ଅଞ୍ଚଳର ତିନି ଜଣ ଶିକ୍ଷକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ଦିଲ୍ଲୀକୁ ପ୍ରସ୍ଥାନ କରିଛନ୍ତି ଏହି ଶିକ୍ଷକମାନେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାଦାନ କରୁଥିଲେ ଉକ୍ତ ଶିକ୍ଷକମାନଙ୍କୁ ଦିଲ୍ଲୀଠାରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ଯୋଗ ଦେବା ସହ ସମ୍ମାନିତ କରିବା ପାଇଁ ଦିଲ୍ଲୀରୁ ନିମନ୍ତ୍ରଣ କରିଥିଲେ ରାଷ୍ଟ୍ରପତି ଶିକ୍ଷକମାନଙ୍କ ମଧ୍ୟରେ ବାସୁଦେବ ବେହେରା ବସନ୍ତ କୁମାର ଗିରି ଏବଂ ବିଶ୍ୱବିଶେଶ୍ୱର ମହାନ୍ତ ରହିଛନ୍ତି ପରବର୍ତ୍ତୀ ଖବର ମରଡ଼ା ଭାଲିଆଡ଼ିଆଟାରେ ଅଟୋ ସହ ପିକ୍ଅପ୍ ଧକ୍କା ଚାର ଗୁରୁତର ଖବରରୁ ପ୍ରକାଶ ଯେ ଉକ୍ତ ରାସ୍ତାରେ ଏକ ପିକ୍ଅପ୍ ସହିତ ଅଟୋ ଧକ୍କା ହେବା ସହିତ ପିକଅପ୍ ଓ ଅଟୋ ରାସ୍ତା ତଳକୁ ଖସି ପଡ଼ିଥିବା ଯୋଗୁଁ ଚାରିଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି ଆହତମାନେ ହେଲେ ବାରିପଦା ମହୁଲିଆ ଅଞ୍ଚଳର କଟି ସିଂ ରହିଦାସ ସିଂ ରବି ସିଂ ଓ ସାବି ସିଂ ଖବର ପାଇ ଦମକଳ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି କିଷାନ ତାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ପରବର୍ତ୍ତୀ ସମୟରେ ସେମାନଙ୍କୁ ବାରିପଦାସ୍ଥିତ ପ୍ୟାରାମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି ପରବର୍ତ୍ତୀ ଖବର ଖୁଣ୍ଟା ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଅନିୟମିତତା ଅଭିଯୋଗରେ ବିଜେପି ପକ୍ଷରୁ ଗୋପବନ୍ଧୁନଗର ବ୍ଲକ ସମ୍ମୁଖରେ ବିଡ଼ିଓଙ୍କୁ ଦାୟୀପତ୍ର ପ୍ରଦାନ ସୂଚନା ମୁତାବକ ଖୁଣ୍ଟା ଥାନା ଅଧୀନ ତଥା ଗୋପବନ୍ଧୁନଗର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରଦାନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛି ବିଜେପି ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋପବନ୍ଧୁନଗର ବ୍ଲକ୍ ବିଡ଼ିଓଙ୍କୁ ଜରିଆରେ ବ୍ଲକ୍ ସଭାପତି ପ୍ରଦୀପ ପୁଥାଳ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରଞ୍ଜନ ମୋଦିଙ୍କ ନେତୃତ୍ୱରେ ବ୍ଲକ୍ର ବିଭିନ୍ନ କର୍ମୀମାନେ ଯୋଗଦେଇ ବ୍ଲକ୍ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦାୟୀପତ୍ର ପ୍ରଦାନ କରିଛନ୍ତି ସାତ ଦିନ ମଧ୍ୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରାନଗଲେ ବ୍ଲକ୍ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି ପରବର୍ତ୍ତୀ ଖବର ଧାତକିଢ଼ି ଗାଁଠାରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ସକାଳ ଦଶଟା ସମୟରେ ଧାତକିଢ଼ି ଗାଁଠାରେ ଜଣଙ୍କ ଘରେ ମହିଳାଙ୍କ ଝୁଲନ୍ତା ମୃତଦେହକୁ ତିରିଙ୍ଗ ପୋଲିସ ଉଦ୍ଧାର କରିଛି ଏବଂ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଛି ମୃତକ ଜଣକ ହେଉଛନ୍ତି ଧାତକିଢ଼ି ଗ୍ରାମର ସୁରକ୍ଷା ପାତ୍ର ବୋଲି ଜଣାଯାଇଛି ପରବର୍ତ୍ତୀ ଖବର ରାଇରଙ୍ଗପୁର ଗାରଗାଡ଼ି ଗାଁଠାରେ ବନାଗ୍ରି ନିୟନ୍ତ୍ରଣ ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ସକାଳ ଦଶଟା ସମୟରେ ଗାରଗାଡ଼ି ଗାଁଠାରେ ବନ ବିଭାଗ ପକ୍ଷରୁ ବନାଗ୍ରି ନିୟନ୍ତ୍ରଣ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀମାନେ ବିଭିନ୍ନ ପ୍ରକାର ସଚେତନତା ସମ୍ପର୍କରେ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରା ପ୍ରଦର୍ଶନ କରି ଗାଁ ଗାଁ ବୁଲିଥିଲେ ଏଥିରେ ରେଞ୍ଜର ପ୍ରମୋଦ କୁମାର ସେଠୀ ସଞ୍ଜୟ ପ୍ରସାଦ ବେହେରା ଗୁରୁଚରଣ ମଣ୍ଡଳ ଫୁଲମଣି ମହାନ୍ତ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ ପରବର୍ତ୍ତୀ ଖବର କପ୍ତିପଦା କଣ୍ଟାଗଡ଼ି ଗ୍ରାମର ଦୁଇଶାଳାଙ୍କ ମାଡ଼ରେ ଭିନ ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି ସୂଚନା ମୁତାବକ କପ୍ତିପଦା ଥାନା ଅଧୀନସ୍ଥ ଜେଏସ୍ ଝାମୁଡ଼ିଆ ପଞ୍ଚାୟତର ତଳାଗଡ଼ିଆ ଗ୍ରାମରେ ଦୀନବନ୍ଧୁ ପଲେଇଙ୍କର ସତେଇଶ ବର୍ଷୀୟ ପୂର୍ବପତ୍ର ରଞ୍ଜନ ପଲେଇ ବହୁ ସମୟରେ ନିଶା ପିଇ ନିଜ ପତ୍ନୀଙ୍କ ସହ ଝଗଡ଼ା ହେଉଥିବା ବେଳେ କିଛି ଦିନ ପୂର୍ବରୁ ରଞ୍ଜନଙ୍କ ପତ୍ନୀ ବାପଘର କଣ୍ଟାଗଡ଼ି ଗ୍ରାମକୁ ଯାଇ ବୁଧବାର ଦିନ ଫେରିଥିବା ବେଳେ ସ୍ୱାମୀ ସନ୍ଧ୍ୟା ସମୟରେ ନିଶାଶକ୍ତ ହୋଇ ପୁଣି ଘରକୁ ଆସି ପତ୍ନୀଙ୍କୁ ତରକାରୀ ରାନ୍ଧିବାକୁ କହିଥିଲେ କିନ୍ତୁ ପତ୍ନୀ ତରକାରୀ ରାନ୍ଧିପାରିବନି ବୋଲି ମନା କରିଥିବାରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଯାଇଥିଲା ଏଥିରେ ରଞ୍ଜନଙ୍କ ସ୍ତ୍ରୀ ନିଜ ବାପଘର ଲୋକଙ୍କୁ ଖବର ଦେଇଥିଲେ ଖବର ପାଇ କଣ୍ଟାଗଡ଼ି ଗ୍ରାମର କୈଳାଶ ବିଶ୍ଵାଳ ଓ ସୁବଳ ବିଶ୍ୱାଳ ତାଙ୍କର ଦୁଇଶଳା ଆସି ଭେଣେଇ ରଞ୍ଜନଙ୍କୁ ମାଡ଼ ମାରିଥିଲେ ସେଥିରେ ସେ ଗୁରୁତର ଆହତ ହୋଇ ଉଦଳା ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ବଡ଼ସାହି ଆବାସ ଯୋଜନାରେ ହୋଇଥିବା ଅନିୟମିତତା ଓ ଏହାର ସମାଧାନ ପାଇଁ ବ୍ଲକ୍ ଅଫିସରେ ସ୍ମାରକପତ୍ର ଦେଲେ ବାରିପଦା ବିଧାୟକ ପ୍ରକାଶ ସୋରେନ୍ ସମେତ ଦଳୀୟ ନେତୃବୃନ୍ଦ ସଦର ବିଧାୟକ ପ୍ରକାଶ ସୋରେନ୍ ଏବଂ ବଡ଼ସାହି ବ୍ଲକର ବିଭିନ୍ନ ଅଞ୍ଚଳରୁ ନେତୃବୃନ୍ଦ ଏକଜୁଟ ହୋଇ ବଡ଼ସାହି ବିଡ଼ିଓ ଆକାଶ ପଣ୍ଡାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଆଉ ଯଦି ସାତ ଦିନ ମଧ୍ୟରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦେଇ ଯଜ୍ଞଙ୍କୁ ସାମିଲ କରାନଯାଏ ତାହେଲେ ବିଜେପି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ୍ ଅଫିସ୍ ଘେରାଉ କରାଯିବ ବୋଲି ସ୍ମାରକପତ୍ରରେ ସ୍ପଷ୍ଟ ଚେତାବନୀ ଦିଆଯାଇଛି ପରବର୍ତ୍ତୀ ଖବର ଉଦଳା ଗଡ଼ସାହି ବାଙ୍କ ନିକଟରେ ବାଇକ୍ରୁ ପଡ଼ି ଧବଡ଼ା ଗ୍ରାମର ମହିଳା ଆହତ ମେଡ଼ିକାଲରେ ଭର୍ତ୍ତି ସୂଚନା ମୁତାବକ କର୍ତ୍ତିପଦା ଥାନା ପଦ୍ମପୋଖରୀ ପଞ୍ଚାୟତ ଅଧୀନସ୍ଥ ଧବଡ଼ା ଗ୍ରାମର ମାଝି ସିଂଙ୍କର ନିଜର କୋଡ଼ିଏ ବର୍ଷୀୟ ପତ୍ନୀ ରହିବାରୀ ସିଂ ବୁଧବାର ସନ୍ଧ୍ୟା ସମୟରେ ନିଜ ସମ୍ପର୍କୀୟଙ୍କ ଘର ଦରଖୁଳି ମଝିସାହି ଗ୍ରାମକୁ ବାଇକ୍ରେ ଯାଉଥିବା ବେଳେ ଗଡ଼ସାହି ବାଙ୍କ ନିକଟରେ ଏକ ପିକ୍ଅପ୍ ଗାଡ଼ି ତାଙ୍କ ବାଇକ୍ ଆଗକୁ ହଠାତ୍ ଆସିଯିବାରୁ ପିକ୍ଅପ୍ ଲାଇଟ୍ କିଛି ଦେଖିନପାରି ବ୍ରେକ୍ ଲଗାଇ ଦେବାରୁ ସେମାନେ ପଡ଼ିଯାଇଥିଲେ ଏହି ଦୁର୍ଘଟଣାରେ ରହିବାରୀଙ୍କ ମୁହଁରେ ଶକ୍ତ ଆଘାତ ଲାଗିଥିବା ବେଳେ ସ୍ୱାମୀ ଅଳ୍ପକେ ବର୍ତ୍ତି ଯାଇଥିଲେ ରହିବାରୀଙ୍କୁ ଶହେ ଆଠ ଆମ୍ବୁଲାନ୍ସ ଯୋଗେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ସେଠାରେ ତାଙ୍କର ଚିକିତ୍ସା ଚାଲିଛି ପରବର୍ତ୍ତୀ ଖବର ରାଇରଙ୍ଗପୁର ଅରଗଡ଼ବିନ୍ଧା ଗାଁରେ ଅଭାବନୀୟ ଘଟଣା ପାରିବାରିକ ବିବାଦ ଫଳରେ କୀଟନାଶକ ପିଇ ଜୀବନ ହାରିଲେ ମହିଳା ସକାଳ ଆଠଟା ସମୟରେ ଅରଗଡ଼ବିନ୍ଧା ଗାଁଠାରେ ପାରିବାରିକ ବିବାଦ ଫଳରେ ସେହି ପରିବାରର ମହିଳା ଘରେ ଥିବା କୀଟନାଶକ ଖାଇ ଦେଇଥିଲେ ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ସେଠାରେ ଚିକିତ୍ସାକ୍ରମେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି ମୃତ ମହିଳା ଜଣକ ହେଉଛନ୍ତି ଗୋଲାପି ସିଂ ପରବର୍ତ୍ତୀ ଖବର ଖୁଣ୍ଟା ମହୁଲିଆ ଗ୍ରାମରେ ସ୍ୱାମୀର କାଠଫାଳିଆ ମାଡ଼ରେ ସ୍ତ୍ରୀ ଆହତ ବାରିପଦା ମେଡ଼ିକାଲକୁ ହେଲେ ସ୍ଥାନାନ୍ତର ସୂଚନା ମୁତାବକ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଗୋପବନ୍ଧୁ ବ୍ଲକ ଅଧୀନସ୍ଥ ମହୁଲିଆ ଗ୍ରାମରେ ମଦନ ମୁର୍ମୁଙ୍କର ପଇଁତିରିଶ ବର୍ଷିଆ ପୁତ୍ର ମୁସୁ ମୁର୍ମୁ ଯିଏକି ବାର ମାଇଲ ଗ୍ରାମର ମୁକୁଲ ମୁର୍ମୁଙ୍କ ପଇଁତିରିଶ ବର୍ଷିଆ କନ୍ୟା କାର୍ମି ମୁର୍ମୁଙ୍କୁ ପାଞ୍ଚ ବର୍ଷ ପୂର୍ବରୁ ତାଙ୍କୁ ଭଲ ପାଇ ବିବାହ କରିଥିଲେ ତାଙ୍କର ଗୋଟିଏ ଚାରି ବର୍ଷର କନ୍ୟା ସନ୍ତାନ ଅଛି ଏବଂ ଅନ୍ୟ ଗୋଟିଏ ଚାରି ମାସର ମଧ୍ୟ ଆଉ ଗୋଟିଏ କନ୍ୟା ସନ୍ତାନ ଅଛି କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଘରୋଇ କଳହ ହେଉଥିବା ବେଳେ ଏହି କଳହ ଝଗଡ଼ା ରୂପ ନେଇ ମୁଷୁ ଉତ୍କ୍ଷିପ୍ତ ହୋଇ ପାଖରେ ପଡ଼ିଥିବା ଏକ କାଠ ଫାଳିଆରେ ପତ୍ନୀ କାର୍ମିଙ୍କୁ ମୁଣ୍ଡରେ ଆକ୍ରମଣ କରିଥିଲେ କାର୍ମି ଆହତ ହୋଇ ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ପଡ଼ିଥିବା ବେଳେ ନିକଟସ୍ଥ ଗ୍ରାମବାସୀ କାର୍ମିଙ୍କୁ ଉଦ୍ଧାର କରି ଶହେ ଆଠ ଆମ୍ବୁଲାନ୍ସ ଯୋଗେ ଉଜଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା